ରାମ ରାମ କହିଦଉ। ଆମ ଏଇ ସଂସାର ମାୟା ବୋଲେ ସମସ୍ତଙ୍କୁ ଜଣା, ଦିନେ ନା ଦିନେ ସଂସାରକୁ ମରିବା। ଆମେ ମାୟାରେ ବସିଛୁ ବୋଲି କୁଚିରେ ମାୟାରେ ବସିଛୁ, ତାକୁ କେବେ ଜାଣିବା ପାଇଁ କିଏ କୋସିସ କରୁନାହାନ୍ତି। ମାୟା ବୋଲେ କୁଚିକୁ କୁହାଯାଏ। ଆମେ ଯୋଉ ଆଖିରେ ଦେଖୁଛୁ, ଆମେ ସେ ଆଖିରେ ଦେଖିକି କଣ୍ଟ୍ରୋଲ କରିପାରୁ, ସେଟା ହିଁ ମାୟା। ଆମ କାନରେ ଶୁଣୁଛୁ, ଭଲ ଚିଜ ଶୁଣି ପାରୁନୁ, ଖରାପ ଚିଜ ଶୁଣୁଛୁ, ସେଟା ଖରାପ ଚିଜ ଆମ ଭିତରେ ରଖୁଛୁ। ଭଲ ଚିଜ ଆମ ଭିତରେ ଶୁଣିକି ରଖିବା, ସେଟା ହିଁ ମାୟା। ଭଲ ଚିଜ ଖାଇପାରୁଛୁ, ମାତ୍ର ଆମେ ଖରାପ ଚିଜ ବି ଖାଉଛୁ, ଆମ ପାଟିକୁ କଣ୍ଟ୍ରୋଲ କରିପାରୁ, ସେଟା ବି ମାୟା ହିଁ। ଆମ ନାକରେ ଭଲ ଚିଜର ଆମେ ସ୍ମେଲ ନେଇପାରୁ, ମାତ୍ର ଖରାପ ଚିଜର ଆମେ ସଂସାର ସ୍ମେଲ ନଉ। ଆମେ ଭଲ ଚିଜ ଦେଖିଥାନ୍ତୁ, ଆମ ଏ ଆଖି କି ସୁନ୍ଦର ବେଶ ପଶଉଛି କାମନେସ। ଆମ ଏ ସଂସାର ମାୟା ବୋଲେ ଆମ ଶରୀର ବେଶରେ ହିଁ ପାଞ୍ଚ ଚିଜରେ ମାୟା ଅଛି। ଦୁନିଆ ବାହାରେ କୋଉଠି ବି ନାହିଁ, ଆମ ନିଜ ଶରୀର ଭିତରେ ହିଁ ଆମ ବେଶରେ ପାଞ୍ଚ ଚିଜରେ ମାୟା ଅଛି। ସେ ମାୟାରେ ଆମେ ନିଜକୁ ନିଜେ ଡୁବି ହଉଛୁ। ସାରା ଜୀବନ ସମସ୍ତେ ସେ ଗୋଟେ ଚିଜରେ ହିଁ ଖାଇବା ପିଇବା କମାଇବା କାମ ବାସନା ଭୋଗିବା ଶୁଣିବା ଦେଖିବା କଥା ହେବା, ଏଇଟା ହିଁ ଜୀବନ। ଆମେ ମାଣି କରି ସାରା ଜୀବନ ଏଇଠି ଟାଣୁଛୁ। ଏଇଟା ହିଁ କଳିଯୁଗର ମାୟା। ନିଜକୁ ଆମେ ଏଇଠି ଏତେ ଡୁବି ଗଲୁ ଯେ କେବେ ବାହାରିବା ପାଇଁ ଚାହୁଁନୁ। ଆମେ ନିଜେ କୋଉଠି ଆସିଥିଲୁ, ଆମ ଭଗବାନ କିଟା ପାଇଁ ଆମକୁ ଏ ସଂସାରରେ ପଠେଇଥିଲା, ଆଉ ଆମେ ଏଠି କଣ କରୁଛୁ? ଆମର ତ ଏ ସଂସାରରେ କିଏ ଖାଉ ନାହିଁ। ଆମେ ଏକା ଆସିଛୁ, ଏକା ହିଁ ଯିବୁ। ଏ ସଂସାରରେ ଯେତେ ଦିନ ଦିଲାରେ ପରିବାର, ମା ବାପା ଭାଇ ଭଉଣୀ ସ୍ତ୍ରୀ ଯେତେ ଯୋଉ କିଛି ଅଛି, ସବୁ କିଛି ଏଠି ଥିଲା ଯାଏ ସେ ଆବଶ୍ୟକ ହିସାବରେ ସେ ସମୟରେ ଯେତିକି କର୍ତ୍ତବ୍ୟ ଅଛି, ସେତିକି କର୍ତ୍ତବ୍ୟ ଆମେ କରିଦେଇକି ସେଠି ସାଇଡ ହେଇଥିବା। ଏ ସଂସାର ବଞ୍ଚିବା ମଣିଷ ଆମେ 24 ଘଣ୍ଟା ସେଠି ଆମ ମନ ଲଗେଇ ଦବୁ ବୋଲେ ଏଇ କଳି ଯୁଗରୁ ମାୟାରୁ କେହି ମୁକ୍ତି ପାଇପାରିବୁନି। ଆଉ ସାରା ଜୀବନ ଏମିତି ଏ ସଂସାର ମାୟାରେ ଡୁବିଥିବ। ଆଉ ମରିବା ବେଲେ ଯୋଉ ଚିଜ ଆମେ ମାଇଣ୍ଡରେ ସଚିବୁ ଧରିବୁ, ସେ ଚିଜ ହିସାବରେ ଆମକୁ ମରିବ। ସେମିତି ମରିଲୁ ଆଉ ପୁଣି ଥରେ ଏଇ ସଂସାରକୁ ମଲା ପରେ ଏ ସଂସାରକୁ ଯେତେ ଆମେ ପାପ ପୁଣ୍ୟ ସେ ଦୁଇଟାକୁ ଧରିକରି ଯିବୁ। ସେ ଦୁଇଟାକୁ ପାପ ପୁଣ୍ୟକୁ ଆମେ ଏ ସଂସାରକୁ ଯିବାଟା ଧରିକି ଯିବୁ। ଆଉ ଯୋଉ ଚିଜ ଆମ ମାଇଣ୍ଡରେ ଚିନ୍ତନ କରିଥିବ, ସେ ଚିନ୍ତନରେ ଗଲୁ ବୋଲେ ସେଇ ଜନ୍ମ ଆମକୁ ନେବା ପାଇଁ ପଡିବ। ଆଉ ପୁଣି ଥରେ ସେଇ ଜନ୍ମରେ ସେଇଠି ରହିବା ପାଇଁ ପଡିବ। ଆମକୁ ସେମିତି ହିଁ 84 ଲାଖ ଜୀବଜନ୍ତୁ ଏ ସଂସାରରେ ଜନ୍ମ ନେଲା ପରେ ଆମକୁ ଗୋଟେ ଥର ମଣିଷ ଜନ୍ମ ମିଳୁଛି। ମଣିଷ ଜନ୍ମରେ ହିଁ ଭଗବାନର ଭଜନ କରି ଭକ୍ତି କରି ଆମେ ଏ କଳି ଯୁଗରୁ ବି ସଂସାରର ମୁଁ ମାୟାରୁ ବାହାରିକି ଆମେ ସଂସାରଠୁ ମୁକ୍ତ ପାଇ ହେବ। ଆମ ଏବେକା ସମୟ ଲୋକ ଏଇ ସଂସାରରେ ଖାଇବା ପିଇବା ଏମିତି ପଶିଗଲେଣି ଏ ସଂସାର ମୁଁ ମାୟାରେ, ନିଜକୁ ଏ ସଂସାରଠୁ ମୁକ୍ତି ପାଇବା ପାଇଁ କିଏ ଚାହୁଁନାହାନ୍ତି। ଆମକୁ ଯୋଉଟା ହେଲେ ଭଗବାନ ଦେଖି ନେବ, ମଲାଙ୍କର ଭଗବାନ ସମାଳି ନେବ। ଭଗବାନ ଜନ୍ମ ଜନ୍ମ ପାଇଁ ଆମ ସମସ୍ତଙ୍କ ଭିତରେ ଅଛି, ସବୁ ଜାଗାରେ ଭଗବାନ ଅଛି। ସାରା ଦୁନିଆକୁ ଭଗବାନ ହିଁ ଗଢିଛି, ତମ ଭିତରେ ବି ଅଛି। ତମେ ଯେବେ ତ ଏ ସଂସାରଠୁ ମୁକ୍ତି ପାଇବା ପାଇଁ ମନ ଚାହିଁଲେ, ତେବେ ତ ତମକୁ କେବେ ବି ଏ ସଂସାରରୁ ଭଗବାନ ତମକୁ କେବେ ମୁକ୍ତି ଦେବ ନାହିଁ, ତମକୁ ମୋକ୍ଷ ମିଳିବ ନାହିଁ। ଏମିତି ମରିଥିବ ଆଉ ଜନ୍ମ ନେଇଥିବ, ଆରି ମରିଥିବ ଆଉ ଜନ୍ମ ନେଇଥିବ, ଏମିତି ଗୋଟେ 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 ଏମିତି ଜନ୍ମ ଆଉ ନେଇଥିବ, କେବେ ବି ତମେ ମୋକ୍ଷ ମିଳିବ ନାହିଁ। ଭଗବାନ ଭକ୍ତି କଲେ, ଭଗବାନଙ୍କୁ ରାତି ଦିନ ଡାକିଲେ ହିଁ ଏ ସଂସାରଠୁ ଆମକୁ ମୁକ୍ତି ମିଳିବ, ନାଇଁ ତ କେବେ ମିଳିବ ନାହିଁ। ସାରା ଜୀବନ ଏଠି ବସି ରହିବ। ଆମ ଏବେକା ସମୟ ଲୋକ କିଏ ବୁଝୁନାହାନ୍ତି। ଗୁରୁଦେବ ବି ଏଇ କଥା ହିଁ କହୁଛି, ଶାସ୍ତ୍ର ବି ଏଇ କଥା ହିଁ କହୁଛି, ଆଉ ନିଜେ ସ୍ୱୟଂ ଭଗବାନ ବି ଏଇ କଥା ହିଁ ଶିଖାଉଛି ଶାସ୍ତ୍ରରେ। ଆଉ ଏ ଚିଜ ଆମେ ନିଜେ ଛାଡ଼ିବା ପାଇଁ କୋସିସ କରିବା। ଆମକୁ କିଏ ଚାଲିବା ପାଇଁ ଶିଖାଇବ ନାହିଁ, ଆମେ ନିଜକୁ ନିଜେ ଚାଲିବା ଉଚିତ। ଶାସ୍ତ୍ରର କଥା ଶୁଣି, ଗୁରୁଦେବ କଥା ଶୁଣି, ତେବେ ହିଁ ଏଇ କଳି ଯୁଗର ମାନଙ୍କୁ ଆମେ ବାହାରି ହବ। ସମସ୍ତଙ୍କୁ ନମସ୍କାର, ସୀତାରାମ, ରାଧେ ରାଧେ।